କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ପଦାରବିନ୍ଦରେ କୋଟିଏ ପ୍ରଣାମ। ପଣ୍ଡୁଙ୍କର ଏହି ପାଞ୍ଚ ପୁତ୍ର ନୁହନ୍ତି, ପାଣ୍ଡବ ନାମ କାହିଁକି ହେଲା? ଯେଉଁଭଳି ପୁରୁ ରାଜାଙ୍କର ନାମାନୁସାରେ କୌରବ ବଂଶ ନାମିତ ହେଲେ, ସେହିପରି ପଣ୍ଡୁ ରାଜା ଥିଲେ ଆଜ୍ଞା ଅପୁତ୍ରିକ, ସେ ଅଭିଶପ୍ତ ଥିଲେ। ଇଏ ପାଞ୍ଚ ପୁତ୍ର ପଣ୍ଡୁଙ୍କର ନୁହେଁ, ତେଣୁ ପାଣ୍ଡବ ବୋଲି ନାମ କାହିଁକି ତାଙ୍କର ହେଲା, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସର୍ବପ୍ରଥମେ ଦେଖନ୍ତୁ ପଣ୍ଡୁ ଅପୁତ୍ରିକ ଥିଲେ କିପରି। ଦିନେ ପଣ୍ଡୁ ରାଜା ଶିକାର କରିବା ପାଇଁ ନିବିଡ଼ ନିଘଞ୍ଚ ବନସ୍ତକୁ ଯାଇଥିଲେ। ବନ ଭିତରେ ଏମିତି ବୁଲୁଛନ୍ତି ଶିକାର କରିବା ଉଦ୍ଦେଶ୍ୟରେ। ଭ୍ରମଣ କରୁ କରୁ ଦେଖିଲେ ଗୋଟିଏ ଝରଣା ବହି ଯାଉଛି। ସେଇ ଝରଣା ପାଖରେ ଛୋଟିଆ ଝଙ୍କାଳିଆ ଗଛଟିଏ ଅଛି। ସେଇ ଗଛ ମୂଳରେ ହରିଣ ହରିଣୀ କ୍ରୀଡ଼ାରେ ମାତିଛନ୍ତି, ଶୃଙ୍ଗାର ପ୍ରେମରେ ସେ ମାତିଛନ୍ତି। ଯେତେବେଳେ ରାଜା ପଣ୍ଡୁ ଦେଖି ପକେଇଲେ, ସଙ୍ଗେ ସଙ୍ଗେ ସେ ଶରବିଦ୍ଧ କଲେ। ପଣ୍ଡୁଙ୍କର ଶର ମୃଗୁଣୀ ଦେହରେ ଭେଦ କଲା। ମୃଗୁଣୀ ଚିତ୍କାର କଲା, କାନ୍ଦି ଉଠିଲା, କହିଲା, ହେ ରାଜା, ତମେ ଆଜି କଣ କଲ? ଆମର ସ୍ୱାମୀ ସ୍ତ୍ରୀଙ୍କର ପ୍ରେମକୁ ତମେ ଆଜି ନଷ୍ଟ କରିଦେଲ, ଆମକୁ ତମେ ନିସନ୍ତାନ କରିଦେଲ। ପୁତ୍ର ହେବାର ସୌଭାଗ୍ୟରୁ ଆମେ ଦୁଇ ଜଣ ଆଜି ବଞ୍ଚିତ ହେଲୁ। ହରିଣୀ ଅଭିଶାପ ଦେଲା, ହେ ରାଜା, ଆମେ ଯେଉଁଭଳି ପୁତ୍ର ସୁଖରୁ ବଞ୍ଚିତ ହେଲୁ, ଆମେ ଏଇ ଅଭିଶାପ ଦେଉଛୁ, ତମେ ମଧ୍ୟ ପୁତ୍ର ସୁଖରୁ ବଞ୍ଚିତ ହେବ, ପୁତ୍ର ସୁଖ ପାଇବ ନାହିଁ। ହରିଣୀ ଏହି ଅଭିଶାପ ପଣ୍ଡୁ ରାଜାଙ୍କୁ ଦେଇଥିଲେ। ତେଣୁ ପଣ୍ଡୁ ରାଜା ସେଇଥିପାଇଁ ପଣ୍ଡୁଙ୍କର କୌଣସି ସନ୍ତାନ କିମ୍ବା ସନ୍ତତି ନଥିଲେ। ଆପଣମାନେ ଜାଣନ୍ତି, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ, ଇଏ ହେଉଛନ୍ତି ପାଞ୍ଚ ଭାଇ। ଯୁଧିଷ୍ଠିର କାହା ପୁଅ ନା ଧର୍ମଦେବତାଙ୍କର ପୁଅ। କେମିତି ହେଲେ? ଦିନେ ନଦୀରେ କୁନ୍ତି ସ୍ନାନ କରୁଥିବା ସମୟରେ ଦୁର୍ବାସା ଦେଇଥିବା ମାଳଟିକୁ ଧରିକି ଜପିଲେ ଧର୍ମଦେବତାଙ୍କୁ। ଧର୍ମଦେବତା ଆସି ଉପସ୍ଥିତ ହେଲେ। ଧର୍ମଦେବତାଙ୍କ ସହିତ କୁନ୍ତିଙ୍କର ଦୈହିକ ସମ୍ପର୍କ ରହିବାରୁ ଯୁଧିଷ୍ଠିର ଜନ୍ମ ନେଲେ। ସେଇଥିପାଇଁ ଯୁଧିଷ୍ଠିରଙ୍କୁ ଧର୍ମରାଜ ଯୁଧିଷ୍ଠିର ବୋଲି କୁହାଯାଇଛି। ଭୀମ କାହା ପୁଅ? ସମସ୍ତେ କହନ୍ତି ପବନଙ୍କ ପୁଅ ଭୀମ, କିନ୍ତୁ ପବନ ଦେବତାଙ୍କର ପୁଅ ଭୀମ ନୁହନ୍ତି। ଭୀମ ହେଉଛନ୍ତି ପବନ ଋଷିଙ୍କର ପୁଅ ଭୀମ। ଅର୍ଜୁନ କାହା ପୁଅ ନା ଅର୍ଜୁନ ହେଉଛନ୍ତି ଦେବରାଜ ଇନ୍ଦ୍ରଙ୍କର ପୁଅ। ନକୁଳ ଆଉ ସହଦେବ, ଇଏ ଦି ଜଣ କାହା ପୁଅ? ମହାଭାରତରେ ସାରଳା ଦାସ ଉଲ୍ଲେଖ କରିଛନ୍ତି, ମାଦ୍ରୀଙ୍କ ଗର୍ଭରୁ ନକୁଳ ଓ ସହଦେବ ଦୁଇଟି ପୁଅ ଜନ୍ମ ହେଇଥିଲେ। ଇଏ ପଣ୍ଡୁଙ୍କର ଔରସଜାତ ସନ୍ତାନ ବୋଲି ଆମର ସାରଳା ଦାସ କହୁଛନ୍ତି। କିନ୍ତୁ ପଣ୍ଡୁ ତ ଅଭିଶପ୍ତ ଥିଲେ, ତାଙ୍କର ସନ୍ତାନ କେମିତି ହବ? ତାଙ୍କର ତ ଜରାୟୁଜ ଶୁଷ୍କ ଥିଲା। ତାହା ନୁହେଁ ଆଜ୍ଞା, କୀଚକବଧରେ ଗଙ୍ଗାଧର ମେହର କହିଛନ୍ତି ନକୁଳ ସହଦେବ ହେଉଛନ୍ତି କାହା ପୁଅ। ଗୋଟେ ସୁନ୍ଦର ପଦ ମୁଁ ଗାଉଛି, ସେ ପଦଟା କଣ ଆଜ୍ଞା ନା, ଅଶ୍ୱିନୀ କୁମାର ସମ ମାଦ୍ରୀସୁତ ଦୋୟ, ପଶୁଥିଲେ ପେଟ ପାଳି ରାଜଧେନୁ ହୟ। ପାଣ୍ଡବମାନେ ଅଜ୍ଞାତ ବନବାସ କରିଥିଲେ ବିରାଟ ରାଜ୍ୟରେ ବର୍ଷେ 13 ଦିନ। ସେଇ ବିରାଟ ପର୍ବରେ ଗଙ୍ଗାଧର ମେହର ଲେଖିଛନ୍ତି, ଅଶ୍ୱିନୀ କୁମାର ହେଲେ ସ୍ୱର୍ଗର ବୈଦ୍ୟରାଜ। ଅଶ୍ୱିନୀ କୁମାରଙ୍କ ପରି ସମମାନେ ସମାନ। ଅଶ୍ୱିନୀ କୁମାରଙ୍କ ପରି ନକୁଳ ସହଦେବ ଦୁଇ ଭାଇ ଦେଖାଯାଉଥିବାରୁ ଅଶ୍ୱିନୀ କୁମାରଙ୍କ ପୁଅ ବୋଲି କୁହାଯାଉଛି। ମେହର ତାଙ୍କୁ ପ୍ରମାଣ ଦେଉଛନ୍ତି। ମହାଭାରତରେ ସାରଳା ଦାସ କହିଲେ ପଣ୍ଡୁଙ୍କର ପୁତ୍ର ନକୁଳ ସହଦେବ, ଗଙ୍ଗାଧର ମେହର କହୁଛନ୍ତି ଅଶ୍ୱିନୀ କୁମାରଙ୍କର ପୁତ୍ର ନକୁଳ ସହଦେବ। ଅଶ୍ୱିନୀ କୁମାର ଦୁଇ ଜଣ ହେଉଛନ୍ତି ସ୍ୱର୍ଗର ବୈଦ୍ୟ ରାଜା, ତାଙ୍କରି ପୁତ୍ର। ତେବେ ଯାହା ହଉ ନା କାହିଁକି, ଆପଣମାନେ ବିଚାର କରନ୍ତୁ, ପଣ୍ଡୁଙ୍କର ପ୍ରକୃତର ପୁଅ ନଥିଲେ। ପଣ୍ଡୁ ଥିଲେ ଅପୁତ୍ରିକ, ପଣ୍ଡୁ ଥିଲେ ସନ୍ତାନହୀନ। ତେବେ ସନ୍ତାନ କେତେ ପ୍ରକାର? ସନ୍ତାନ ଆଜ୍ଞା ତିନି ପ୍ରକାର: ଜନ୍ମିତ ସନ୍ତାନ, ପାଳିତ ସନ୍ତାନ ଆଉ କ୍ଷତ୍ରିଜ ସନ୍ତାନ। ଜନ୍ମିତ ସନ୍ତାନ କାହାକୁ କହନ୍ତି ନା, ଯେଉଁ ମା ଗର୍ଭରେ ଜନ୍ମ ଦିଏ, ତାକୁ କହନ୍ତି ଜନ୍ମିତ ସନ୍ତାନ ବୋଲି। ପାଳିତ ସନ୍ତାନ, ଯେଉଁ ମା ଲାଳନ ପାଳନ କରିକି ବଢାଏ, ତାକୁ କହନ୍ତି ପାଳିତ ସନ୍ତାନ। ସେଦିନ ଭଗବାନ କୃଷ୍ଣ ବନ୍ଦିଶାଳା ଘରେ ଦେବକୀଙ୍କ ଗର୍ଭରୁ ଜନ୍ମ ହେଲେ। ଦେବକୀ ହେଲେ ଜନ୍ମିତ ସନ୍ତାନ। ନନ୍ଦରାଣୀ ଯଶୋଦାଙ୍କ କୋଳରେ ସିଏ ଲାଳନ ପାଳନ ହେଲେ, ବଢିଲେ। ତେଣୁ ଯଶୋଦାଙ୍କର ସିଏ ହଉଛି ପାଳିତ ସନ୍ତାନ। ଆଉ କ୍ଷତ୍ରିୟ ସନ୍ତାନ କାହାକୁ କହନ୍ତି? ତେବେ ଆପଣମାନଙ୍କୁ ମୁଁ ଗୋଟିଏ ସୁନ୍ଦର ଉଦାହରଣ ଦଉଛି, ମନେ ରଖନ୍ତୁ। ମନେ କରନ୍ତୁ, ଆପଣଙ୍କ ଜମି ପାଖରେ ମୋ ଜମି ଅଛି। ଆପଣଙ୍କ ଜମି ହଉଛି ଉପର କିଆରି, ମୋ ଜମି ହଉଛି ତଳ କିଆରି। ଆପଣ ଜମିରେ ହଳ କଲେ, ବୀଜ ବପନ କଲେ, ଧାନ ଗଛ ଉଠିଲା। ହଳ କଲେ, ଧାନ ବୁଣିଲେ, ଧାନ ଗଛ ଉଠିଲା। ଆପଣଙ୍କର ହଉଛି ଢିପ କିଆରି, ମୋର ହଉଛି ଗହିର କିଆରି। ମୋ ଗହିର କିଆରିରେ ମୁଁ ହଳ କରିନାହିଁ, ଧାନ ବୁଣି ନାହିଁ, ମୋର ପଡ଼ିଆ ପଡ଼ିଛି। ଯେତେବେଳେ ପ୍ରବଳ ବର୍ଷା ହେଲା, ଏହି ବର୍ଷାରେ ଆପଣଙ୍କ କିଆରିରୁ ଧାନ ଗଛ ଗୁଡାକ ଭସେଇକି ମୋ କିଆର ପକେଇଦେଲା। ବୁଝିଲେ କି ଆଜ୍ଞା? ଆପଣ ବୀଜ ବପନ କଲେ, କିନ୍ତୁ ତାକୁ ଭସେଇ ଆଣିକି ମୋ କିଆରରେ କି ପକେଇଦେଲା। ମୋ କିଆରର ଧାନର ଫୁଲ ଖେଳିଲା, ଧାନ ଗଛ ଧାନ ପାଚିଲା। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଧାନ ଗଛ ପାଚିଗଲା, ସେ ଧାନ କାଟିବ କିଏ? ଆପଣ କାଟିବେ ନା ମୁଁ କାଟିବି? ଆପଣ ଧାନ ବୁଣିଛନ୍ତି ସତ, କିନ୍ତୁ ଧାନ ହେଲା ମୋ କିଆରର, ମୁଁ କାଟିବି। ସେହିପରି ପାଣ୍ଡବ ମାନେ ଯାହା ପୁଅ ହୁଅନ୍ତୁ ପଛେକେ, ପଣ୍ଡୁଙ୍କ ଠାରେ ରହିଥିବା ଯୋଗୁଁ ପାଣ୍ଡବ ନାମରେ ସେମାନେ ପରିଚିତ ହେଲେ। ପଣ୍ଡୁଙ୍କର କ୍ଷତ୍ରିଜ ସନ୍ତାନ ବୋଲି ତାଙ୍କୁ କୁହାଯାଏ। ଏହି ପଞ୍ଚ ପାଣ୍ଡବ ମାନଙ୍କୁ କ୍ଷତ୍ରିଜ ସନ୍ତାନ ବୋଲି କହନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ, ପଣ୍ଡୁ ପୁତ୍ରହୀନ ହେଲେ ସୁଦ୍ଧା ତାଙ୍କରି ନାମାନୁସାରେ ଇଏ ପାଞ୍ଚ ଭାଇଙ୍କୁ ପଞ୍ଚୁ ପାଣ୍ଡବ ବୋଲି କୁହାଗଲା। ହଉ ଆଜ୍ଞା, ଆଜି ପାଇଁ ରହୁଛି। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ରହିଲି, ଜୟ ଜଗନ୍ନାଥ।